ମୁଇଁ ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଦର ଖୋଲା ହୁରୁଦିନ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ପଦମପୁର ପାଇକମାଲ ଥାନେ ଓଡ଼ିଶା ମୋ ପରିବାର ତରଫୁ ଜୀବନ ବିନ୍ଦୁ ରକ୍ତ କୋରିଆ ହୋଇଛି। ଆଘର ମନ୍ତ୍ରୀ ଏଭର ଏମଏଲଏ ବିଜୟ ରଞ୍ଜନ ସିଂ ବରିହା ବାହାରି ବିଜେ କରି ଛନ୍ ମୁଖିଆ କୁନୁଆ ହିସାବରେ ଯୋଗ ଦେଇକରି ସମ୍ମାନିତ କୁନୁଆ ଭାବେ ଓଡ଼ିଶା ମୋ ପରିବାର ଗୌରହରି ମିଶ୍ର ବିଜେଡ଼ି ବ୍ଲକ ମଙ୍ଗୁଆଲ ରାଜେନ୍ଦ୍ର ରାଉତ ବିଜେଡ଼ି ବ୍ଲକ ଜୁଆନ ମଙ୍ଗୁଆଲ ଗୌତମ ସିଂ ଏମଏଲଏ ନୋମିନି ହୃଦାନନ୍ଦ ବାରିକ ଆର ବିଜେଡ଼ି କର୍ମୀମାନେ ଥାଇକରି ମନୁଷ୍ପନୀୟ ଥିବାର ଜୁଆନମାନେ 52 ୟୁନିଟ୍ ରକତ ଦାନ କରିଥିବାର ଲାଗି ସେମାନଙ୍କୁ ସାଧୁବାଦ ଆର୍ ଧନ୍ୟ ଧନ୍ୟ ଜଣାଇଛନ୍। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁଇ ସମଲେଇ, ମହା ମାଟକେ ବିରୋଧ କରୁଥିବା ଦଲାଲ ଟାଟୁଆର୍କେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ, ଜୁହାର ମା ସମଲେଇ।